ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ କେଶରୀ ମହାନ୍ତି, ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ବ୍ଲକ ଅନ୍ତର୍ଗତ ମୁତାମ୍ବ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ଓଡ଼ିଶା ସରକାରଙ୍କ ଚକୋଲେଟ୍ ଆପ୍ ମାଧ୍ୟମରେ ଓଡ଼ିଶାରେ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିପରି ନିଜ ମୋବାଇଲରେ ସୁନ୍ଦର ଓ ଆକର୍ଷଣୀୟ ଶିକ୍ଷଣ ଭିତ୍ତିକ ଭିଡ଼ିଓ ତିଆରି କରିପାରିବେ, ସେ ନେଇ ତାଲିମ ଦିଆଯାଉଛି। ଆଜି ମୁଁ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟକୁ ନେଇ ଗୋଟିଏ ଭିଡ଼ିଓ ତିଆରି କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୀବଜଗତ ବଞ୍ଚିବା ପାଇଁ ଗଛ ବା ଉଦ୍ଭିଦର ଅବଦାନ ବହୁତ ଅଧିକା। ଚାଲ, ଆଜି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ସମ୍ବନ୍ଧରେ ଜାଣିବା। ଉଦ୍ଭିଦ ବା ଗଛର ବିଭିନ୍ନ ଅଂଶଗୁଡ଼ିକ ହେଲା ଯଥା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳ। ଆଜିର ଏହି କ୍ଲାସ୍ରେ ଆମେ ମୂଳ, କାଣ୍ଡ, ପତ୍ର ଏହି ତିନୋଟି ଅଂଶର କାର୍ଯ୍ୟକାରିତା ସମ୍ବନ୍ଧରେ ଜାଣିବା। ଗଛର ମୂଳର କାର୍ଯ୍ୟ ସମ୍ବନ୍ଧରେ ଜାଣିବା। ଗଛର ମୂଳ ଓ ତାର ଶାଖା ମୂଳ ମାଟି ଭିତରକୁ ଯାଇଥାନ୍ତି ଓ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାନ୍ତି, ଯାହାଫଳରେ ପବନ ବହିଲେ ବା ବର୍ଷା ପାଣିରେ ଗଛ ସହଜରେ ଉପୁଡ଼ିଯାଏ ନାହିଁ। ଆମେ ଯଦି ଗଛ ମୂଳରେ ପାଣି ଦେବା, ତାହେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ ମାଟିରୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ଏହାପରେ ଆମେ ଗଛର ବା ଉଦ୍ଭିଦର କାଣ୍ଡର କାର୍ଯ୍ୟକାରିତା ବିଷୟରେ ଜାଣିବା। କାଣ୍ଡ ମୂଳଠାରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଗଛର ପତ୍ରକୁ ପଠାଇଥାଏ। ଏହାପରେ ଆମେ ପତ୍ରର କାର୍ଯ୍ୟ ବିଷୟରେ ଜାଣିବା। ପତ୍ରର ସବୁଜ ଅଂଶରେ ସବୁଜ କଣା ରହିଥାଏ ଏବଂ ପତ୍ରରେ ଅନେକ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ପତ୍ର ଏହି ଛିଦ୍ର ଗୁଡ଼ିକ ମାଧ୍ୟମରେ ବାୟୁ ଗ୍ରହଣ କରିଥାଏ। ଗଛର ପତ୍ର ସବୁଜ କଣିକା, ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ସାଧାରଣତଃ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ପତ୍ର ତିଆରି କରିଥିବା ଖାଦ୍ୟକୁ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ପତ୍ର ଏହି ଖାଦ୍ୟକୁ କାଣ୍ଡ, ମୂଳ ଏବଂ ଅନ୍ୟାନ୍ୟ ଅଂଶକୁ ପଠାଇଥାଏ। କେତେକ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏଭଳି ମୂଳକୁ ଆମେ ଭଣ୍ଡାର ମୂଳ କହିଥାଉ। ଏହାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ମୂଳା ଗଛ ଏକ ଭଣ୍ଡାର ମୂଳର ଉଦାହରଣ ଅଟେ। ସେହିପରି ଆଉ କେତେକ ଗଛର କାଣ୍ଡରେ ମଧ୍ୟ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏଭଳି କାଣ୍ଡକୁ ଆମେ ସଞ୍ଚୟକାରୀ କାଣ୍ଡ କହିଥାଉ। ଆଳୁ, ଅଦା, ସାରୁ, ପିଆଜ ଇତ୍ୟାଦି ମାଟି ତଳେ ରହୁଥିଲେ ମଧ୍ୟ କାଣ୍ଡ ଅଟନ୍ତି। ଏଗୁଡ଼ିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ପିଲାମାନେ, ମୁଁ ତୁମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ। କିନ୍ତୁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ନିର୍ଗତ କରିଥାଏ। ପିଲାମାନେ, ଆଜିର ଏହି ଭିଡ଼ିଓରେ ମୁଁ ଗଛର ମୂଳ, କାଣ୍ଡ, ପତ୍ରର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଲି। ଆଗାମୀ ଭିଡ଼ିଓରେ ମୁଁ ଗଛର ଫୁଲ ଓ ଫଳର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେବି। ଆଜିର ଏହି ଭିଡ଼ିଓରେ ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ମୁଁ ତା'ର ଉତ୍ତର ପ୍ରଦାନ କରିବି। ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଥିସହିତ ତୁମର ସହପାଠୀମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ପ୍ରଦାନ କରିବ।